ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 12 ତାରିଖ ଶୁକ୍ରବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣ ମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥି ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହା ଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର ହେଲେ, ଏବେ ଭାରତ ଉପରେ ଏହି ଦେଶ ଲଗାଇବ 50% ଟାରିଫ। ତେବେ ସୂଚନା ମିଳିଛି, ଡିସେମ୍ବର 10 ତାରିଖରେ ମେକ୍ସିକୋ ସିନେଟ ଏକ ପ୍ରମୁଖ ବିଲ୍ ପାସ୍ କରିଛି, ଯାହା ଚୀନ, ଭାରତ, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ଭଳି ଏସୀୟ ଦେଶଗୁଡ଼ିକ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବ। ଆଉ ଏହା ଟ୍ରମ୍ପଙ୍କ ଶୁଳ୍କ ସହିତ ସମାନ, ଯାହା 2026ରେ କାର୍ଯ୍ୟକାରୀ ହେବ। ତଥା ମେକ୍ସିକୋ ଏହି ପଦକ୍ଷେପ ନେଇଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ପରି ଏକ ସୁରକ୍ଷାବାଦୀ ନୀତି ଗ୍ରହଣ କରିଛି, ଯେଉଁଠାରେ ଟ୍ରମ୍ପ ଏସୀୟ ଦେଶଗୁଡ଼ିକ ଉପରେ ମଧ୍ୟ ଭାରୀ ଶୁଳ୍କ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଲାଗିଲା ଝଟକା, ଡିଏ କୁ ନେଇ ଆସିଲା ବଡ ଅପଡେଟ୍। ତେବେ ସୂଚନା ମିଳିଛି, ନୂତନ ବର୍ଷର ପ୍ରଥମ ମାସରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନେ ଏକ ବଡ ଝଟକା ଦେଇପାରନ୍ତି। ଜାନୁଆରୀ 2026ରେ ଡିଏ ବୃଦ୍ଧି ଏପର୍ଯ୍ୟନ୍ତ ସବୁଠାରୁ ସର୍ବନିମ୍ନ ଦରମା ବୃଦ୍ଧି ହୋଇପାରେ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ପାଇଁ ମହଙ୍ଗା ଭତ୍ତା 58% ଅଛି, ଆଉ ସୂତ୍ର ଅନୁସାରେ ଜାନୁଆରୀ 2026ରେ ଏହା 2% ବୃଦ୍ଧି ପାଇ 60%ରେ ପହଞ୍ଚିପାରେ। ତଥା ଯଦି ଜାନୁଆରୀରେ ଡିଏ ବୃଦ୍ଧି ଏହି ଆକଳନ ଅନୁଯାୟୀ ହୁଏ, ତେବେ ଏହା 7 ବର୍ଷ ମଧ୍ୟରେ ସବୁଠାରୁ ସର୍ବନିମ୍ନ ବୃଦ୍ଧି ହେବ। ଆଉ ଡିଏ କୁ ମୂଳ ଦରମା ପ୍ରତିଶତ ଭାବରେ ଗଣନା କରାଯାଏ ଏବଂ ବର୍ଷକୁ ଦୁଇଥର ସଂଶୋଧନ କରାଯାଏ, ଥରେ ଜାନୁଆରୀରେ ଏବଂ ଦ୍ୱିତୀୟ ଥର ଜୁଲାଇରେ। ପରବର୍ତ୍ତୀ ଖବର, ଇଣ୍ଡିଗୋ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ତେବେ ସୂଚନା ମିଳିଛି, ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ଇଣ୍ଡିଗୋର 8ଟି ଉଡ଼ାଣ ବାତିଲ କରାଯାଇଥିଲା। ଏହାପରେ ଇଣ୍ଡିଗୋ ତରଫରୁ ଏକ ଘୋଷଣା କରାଯାଇଛି, ଯାହା ବିମାନ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି ସାବ୍ୟସ୍ତ ହେବ। ଏହା ପୂର୍ବରୁ ଡିସେମ୍ବରରେ ଆରମ୍ଭ ହେବା ମାତ୍ରେ ବିମାନ ଯାତ୍ରୀ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପ୍ରଥମେ ବିମାନ ବାତିଲ ହେଲା, 4 ଦିନ ଧରି ହଜାର ହଜାର ଯାତ୍ରୀ ନାକେଦମ ହେଲେ ଏବଂ ବିମାନ ବନ୍ଦରର ସୃଷ୍ଟି ହେଲା ଅସମ୍ଭାଳ ସ୍ଥିତି। ତଥା ଇଣ୍ଡିଗୋ ହଜାରରୁ ଅଧିକ ବିମାନ ରଦ୍ଦ କରିବା ପରେ ଯାତ୍ରୀ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ। ଆଉ ଏହା ପରେ ଡିଜିସିଏ ନେଇଥିଲା ଏକ ବଡ ପଦକ୍ଷେପ। ଡିସେମ୍ବର 3, 4 ଓ 5ରେ ଇଣ୍ଡିଗୋ ତାର ସଂଖ୍ୟାଧିକ ବିମାନକୁ ବାତିଲ କରିଥିଲା। ବିମାନ ବାତିଲ ଦ୍ୱାରା ପ୍ରଭାବିତ ହେଉଥିବା ଯାତ୍ରୀଙ୍କ ପାଇଁ ଏକ ବଡ ଘୋଷଣା କରିଛି ଇଣ୍ଡିଗୋ। କମ୍ପାନୀ କହିବା ଅନୁଯାୟୀ, ପ୍ରଭାବିତ ଯାତ୍ରୀଙ୍କୁ ସରକାରଙ୍କ ନିୟମ ଅନୁସାରେ 5,000ରୁ ନେଇ 10,000 ଟଙ୍କା କ୍ଷତିପୂରଣ ମିଳିବ। ପରବର୍ତ୍ତୀ ଖବର, ଏବେ 12 ଭାଗରେ ବାଣ୍ଟି ହେବ ପାକିସ୍ତାନ। ତେବେ ସୂଚନା ମିଳିଛି, ପାକିସ୍ତାନକୁ ଏବେ 12ଟି ରାଜ୍ୟରେ ବିଭକ୍ତ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଶର ସୂଚନା ମନ୍ତ୍ରୀ ଅବଦୁଲ ଅଲିମ ଖାନ କହିଛନ୍ତି ଯେ ଦେଶକୁ ଏବେ ଛୋଟ ଛୋଟ 12ଟି ରାଜ୍ୟରେ ବିଭକ୍ତ କରିବାର ସୂଚିତ ହୋଇଛି। ଏହା ଦ୍ୱାରା ଶାସନ ବ୍ୟବସ୍ଥାରେ ଉନ୍ନତି ଆସିବ ବୋଲି ସେ କହିଛନ୍ତି। ଏହି କ୍ରମରେ ସିନ୍ଧ ଓ ପଞ୍ଜାବକୁ 3 ଲେଖାଏଁ ରାଜ୍ୟରେ ବିଭକ୍ତ କରାଯାଇପାରେ। ପରବର୍ତ୍ତୀ ଖବର, 591 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ତେବେ ସୂଚନା ମିଳିଛି, ଯିଏ ଯେଉଁ ପଦବୀରେ ବି ଅବସ୍ଥାପିତ ଥାଆନ୍ତୁ ନା କାହିଁକି, ସରକାରୀ ଚାକିରିକୁ ସବୁବେଳେ ଜନସେବା ଭାବେ ମନେ କରିବେ। ସରକାରୀ ଚାକିରି ମିଳିଗଲା ପରେ କେବେ ହେଲେ କାର୍ଯ୍ୟରେ ଅବହେଳା କରିବେ ନାହିଁ। ଦୁର୍ନୀତି ଠାରୁ ଲକ୍ଷେ କୋଶ ଦୂରରେ ରୁହନ୍ତୁ। ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଂସଦଠାରେ ଆୟୋଜିତ ତ୍ରୟୋଦଶ ନିଯୁକ୍ତି ମେଳା 2025 ଅବସରରେ ନବନିଯୁକ୍ତମାନଙ୍କୁ ଏଭଳି ଉପଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇବେ ଗୌରବ ସୂର୍ଯ୍ୟବଂଶୀ। ତେବେ ସୂଚନା ମିଳିଛି, 19 ବର୍ଷରୁ କମ୍ ଏସିଆ କପ୍ 2025 ଡିସେମ୍ବର 12 ତାରିଖରେ ଆରମ୍ଭ ହେବ। ଭାରତର 19 ବର୍ଷରୁ କମ୍ ଦଳର ନେତୃତ୍ୱ ଆୟୁଷ ମହାତ୍ରେ ନେବେ ଏବଂ ଭୈରବ ସୂର୍ଯ୍ୟବଂଶୀ ମଧ୍ୟ ଏହି ଦଳର ଅଂଶ। ଡିସେମ୍ବର 14ରେ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ପରସ୍ପର ସହିତ ମୁହାଁମୁହିଁ ହେବେ ଏବଂ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଉଭୟ ଦଳ ଉପରେ ନିର୍ଦ୍ଦିଷ୍ଟ ଦାବି ରଖିଛି। ଡିସେମ୍ବର 14ରେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଆଇସିସି ଅନୁରୋଧ କରିଛି ଯେ ଉଭୟ ଦେଶର ଖେଳାଳିମାନେ ରାଜନୈତିକ ପ୍ରସଙ୍ଗକୁ ପାଶୋରି 19 ବର୍ଷରୁ କମ୍ ଏସୀୟ କପ୍ ମ୍ୟାଚ୍ ସମୟରେ ହାତ ମିଳାନ୍ତୁ। 2025 ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିନୋଟି ମ୍ୟାଚ୍ ଖେଳାଯାଇଥିଲା ଏବଂ ତିନୋଟି ମ୍ୟାଚ୍ରେ ଭାରତୀୟ ଅଧିନାୟକ ଏବଂ ଖେଳାଳିମାନେ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ ଓଟିଇଟି ପରୀକ୍ଷା ଆରମ୍ଭ। ତେବେ ସୂଚନା ମିଳିଛି, ଆସନ୍ତା 17 ତାରିଖରେ ସାରା ରାଜ୍ୟରେ ଆୟୋଜିତ ହେଉଛି ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଏହି ପରୀକ୍ଷାରେ ରାଜ୍ୟର 1,60,380 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିରେ ଉଭୟ ଇନଭର୍ସ ଓ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତଥା ପେପର 1ରେ 47,720 ଜଣ ଓ ପେପର 2ରେ 1,12,659 ପରୀକ୍ଷାର୍ଥୀ ଅଛନ୍ତି। ମୋଟ 452ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୋର୍ଡ କାର୍ଯ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମରୁ ସମସ୍ତ ପରୀକ୍ଷା କେନ୍ଦ୍ର ନିୟନ୍ତ୍ରଣ ବ୍ୟବସ୍ଥା ହୋଇଛି। ଆସନ୍ତା 14 ତାରିଖରୁ ଡିଜି ଲକରରେ ପ୍ରଶ୍ନପତ୍ର ଓ ଓଏମଆର ସିଟ୍ ପଠାଯାଇଛି। 30ଟି ଜିଲ୍ଲା ପାଇଁ 39ଟି ରୁଟ୍ରେ ଆମ୍ରପୋଲିସ ସହିତ ପ୍ରଶ୍ନପତ୍ର ପଠାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ହାଡ଼ଭଙ୍ଗା ଶୀତ, 10 ଡିଗ୍ରୀ ତଳେ ଶେଉଳ ସହର। ତେବେ ସୂଚନା ମିଳିଛି, ଶୀତର ପ୍ରକୋପ ସମଗ୍ର ଓଡ଼ିଶାର କାୟା ବିସ୍ତାର କରିଥିବା ବେଳେ ରାଜ୍ୟର ବହୁ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି। ବିଗତ 2 ସପ୍ତାହ ହେବ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ତେବେ 10 ଡିଗ୍ରୀ ତଳେ ଶେଉଳ ସହର ରହିଛି। ଶିମିଳିଗୁଡ଼ାରେ ସର୍ବନିମ୍ନ 3.5 ଡିଗ୍ରୀ ରହିଥିବା ବେଳେ ଜି ଉଦୟଗିରିରେ 4 ଡିଗ୍ରୀ, ଫୁଲବାଣୀରେ 5.2 ଡିଗ୍ରୀ, ଚିପିଲିମାରେ 6.1 ଡିଗ୍ରୀ, ରାଉରକେଲାରେ 6.6 ଡିଗ୍ରୀ, ଝାରସୁଗୁଡ଼ାରେ 6.8 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି ଦାରିଙ୍ଗବାଡ଼ି 7 ଡିଗ୍ରୀ, ଭବାନୀପାଟଣା ଓ ଅନୁଗୁଳରେ 8 ଡିଗ୍ରୀ, କିରେଇରେ 8.1 ଡିଗ୍ରୀ, ନବରଙ୍ଗପୁରରେ 8.6 ଡିଗ୍ରୀ, କୋରାପୁଟ ଓ ବଲାଙ୍ଗୀରରେ 9.3 ଡିଗ୍ରୀ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 9.6 ଡିଗ୍ରୀ, ସୋନପୁର ତାପମାତ୍ରା 10 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦରରେ ପରିବର୍ତ୍ତନ। ତେବେ ସୂଚନା ମିଳିଛି, ପ୍ରତିଦିନ ସକାଳେ ପେଟ୍ରୋଲ ଓ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ଆଜି ମଧ୍ୟ ସକାଳୁ ସକାଳୁ ଜାରି ହୋଇଛି ନୂଆ ପେଟ୍ରୋଲ ଓ ଡିଜେଲ ଦର। ଅଏଲ ମାର୍କେଟିଂ କମ୍ପାନୀ ମାନଙ୍କରେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। କିନ୍ତୁ ଆଜି ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ସାମାନ୍ୟତମ ପରିବର୍ତ୍ତନ ରହି ଦେଖିବାକୁ ମିଳିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମରେ ସାମାନ୍ୟତା ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101.19 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92.77 ପଇସା ରହିଛି। ପରବର୍ତ୍ତୀ ଖବର, ଆନ୍ଦୋଳନକାରୀ ଶିକ୍ଷକଙ୍କୁ କଡ଼ା ଚେତାବନୀ। ତେବେ ସୂଚନା ମିଳିଛି, ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ମନ୍ତ୍ରୀ କହିଛନ୍ତି, ସରକାର ଶିକ୍ଷକଙ୍କ ଦାବିକୁ ନେଇ ବିଚାର କରୁଛନ୍ତି। ଯେଉଁ ଦାବି ଗୁଡ଼ିକ ପୂରଣ କରାଯାଇପାରିବ ସେ ସବୁ ନିଶ୍ଚିତ ପୂରଣ ହେବ। ସରକାର ସବୁବେଳେ ଶିକ୍ଷକଙ୍କ ସହିତ ଅଛନ୍ତି। ହେଲେ ପିଲାଙ୍କ ପାଠ ପଢ଼ାକୁ ଛାଡ଼ି ଆନ୍ଦୋଳନ କରିବା ଠିକ୍ ନୁହେଁ। ସରକାରଙ୍କ ଉପରେ ଚାପ ଦେଲେ କୌଣସି କାମ ହେବ ନାହିଁ। ଯାହା ଉଚିତ ତାହା ହେବ। ଯେଉଁମାନେ ଅମାନିଆ ହେବେ, କର୍ତ୍ତବ୍ୟରେ ଅବହେଳା କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗୋଟିଏ ଶିକ୍ଷକ ସଂଘର ଆନ୍ଦୋଳନ ପରେ ଆଉ ଗୋଟିଏ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। 4 ମାସ ବିତାଇ ଯାଇଥିଲେ ବି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ବାହାରି ନଥିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଆଜିଠାରୁ ଲୋୟର ପିଏମ୍ଜିରେ ଧାରଣା ଆରମ୍ଭ କରିଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ।